ମୁଁ ଯାଉଛି ମାମୁଁଙ୍କ କଥା। ମାମୁଁ ଗୋଟେ କଥା ବୁଝିପାରୁଛି। କଣ ପଚାରେ? ମାମୁଁ ତୁମେ ଯୋଉ ଆଶ୍ରମ ଯାଉଛ ସେଇଠି ଗଲେ କଣ ହଉଛି? ଦେଖ, ଆଶ୍ରମ ଏଇଥିଲାଗି ଯିବା ହୁଏ, ମଣିଷ ଯେତେବେଳେ ଜନ୍ମ ନେଇଥାଏ ଭଗବାନ ତାକୁ ଏଇଥିଲାଗି ଜନ୍ମ ଦେଇଥାନ୍ତି ଯେ ସେ ଜନ୍ମ ନେଲା ପରେ ଦାନ, ଦୟା, କ୍ଷମା, ଭଲ ପାଇବା এই চারিটা জিনিস যে মনুষ্য পাখে রহবা নিতান্ত আবশ্যক। কারণ এই চারিটা জিনিস ভগবান মনুষ্যকে জন্ম দিয়ে বুঝিপারে। আর এই চারিটা জিনিস দান, দয়া, ক্ষমা, ভাল পাইবা নেই ভাল কর্ম কুয়াযাଏ। এইটা হল কর্ম। ଆଉ ଭଲ କର୍ମ ହେଲେ ଧର୍ମ ସାଥିରେ ରହେ। ବୁଝିପାରୁଛୁ? ଆମେ ଆଶ୍ରମକୁ ଯାଉଛେ, ସେଠି ଆଶ୍ରମରେ କିଏ ଅଛନ୍ତି? କୁନି କୁନି ପିଲାମାନେ ଅଛନ୍ତି, ଦେଖୁଛୁ। ଆଉ ମଉସା ମାଉସୀ ଅଛନ୍ତି, ତୋର ଅଜା ଆଈ ଜେଜେ ଜେଜେମା ଭଳିଆ କେତେ ବୟସ୍କ ଲୋକ ଅଛନ୍ତି। ବୁଝିପାରୁ? ଆଚ୍ଛା ମାମୁଁ, ସେ ଯୋଉ କୁନି କୁନି ପିଲା ଅଛନ୍ତି ତାଙ୍କର ସେଥିରେ କିଏ ନାହାନ୍ତି କି? ତାଙ୍କର ସମସ୍ତେ ଥିଲେ। ବୁଝିଛ? ଗୋଟେ ଛୋଟ ପିଲା ତାର ବାପା ମା ନଥିଲେ, ସେ କେମିତି ଆସିଲା ଆଶ୍ରମ? ତାର ବାପା ମା ସମସ୍ତେ ଥିଲେ, କିନ୍ତୁ ସେମାନେ ଜନ୍ମ କରିସାରିକି ତାଙ୍କୁ ଆଶ୍ରମରେ ଛାଡ଼ି ଦେଇ ଦେଉଛନ୍ତି। ବୁଝିପାରୁଛନ୍ତି? ତେଣୁକରି ସେମାନେ ଆଶ୍ରମରେ ଛୁଆଟେ ବେଳୁ ରହୁଛନ୍ତି। ଯେମିତି ତୋର ମାମା ବାବା ସବୁ ଅଛନ୍ତି, ତୋ କଥା ବୁଝୁଛନ୍ତି, ତାଙ୍କର କେହି ନାହାନ୍ତି। ବୁଝିପାରୁଛୁ? ସେମିତି ତ ଅଜା ଆଈ ଆମେ ସବୁ ଅଛେ, ବୁଝୁଛି। ସେମିତି ସେମାନେ ଅଛନ୍ତି, ତାଙ୍କର ସବୁ ଥାଇକି ବି କେହି ନାହାନ୍ତି କହିଲୁ। ତେଣୁକରି ଆମେ ପ୍ରତି ମାସ ଯୋଉ ଆଶ୍ରମ ଯାଉଛେ ସେମାନଙ୍କୁ ଆମେ ଗଲେ ସେମାନଙ୍କ ମୁହଁରେ ଟିକେ ହସ ଦେଖିଲେ ଭାରି ଖୁସି ଲାଗେ। ବୁଝିପାରିଲେ? ଆଉ ଯାହା କିଛି ଆମେ ଦଉଛେ ଆମେ କିଛି କରୁନେ, ସବୁ କିଏ କରୁଛନ୍ତି? ଉପରବାଲା। ଉପରବାଲା କିଏ? ଜଗନ୍ନାଥ ମହାପ୍ରଭୁ। ବୁଝିପାରିଲେ ତ? ତେଣୁକରି ଆମେ ଆଶ୍ରମ କାହିଁକି ଯାଆନ୍ତି? ବୁଝିପାରିଲେ? ଏବେ ରେଡି?